बड़ भौणी माने तो प्रभु की गौरांग विषय कहले किंतु सेई गौरांग चारिदिगरे जन्म हुई कौन कौन करछथि आमे टिके से सब को जानिबा। अच्छा नाम संकीर्तने भक्त वृंद आस्था प्रथम खोज करथिला ना सत्य जुगे प्रभु कौन करछथि सत्य जुगे प्रभु जन्म होइला हिरण्यकश्यप रथ मारिथिला सत्य जुगे प्रभु जन्म होइला सत्य जुगे प्रभु जन्म होइला हिरण्यकश्यप रथ मारिथिला सत्य जुगे प्रभु जन्म होइला प्रभु केवल कोन असुरंकर विनाश करछथि ता सहित आउ कोन करछथि भक्त
ଯୁଗ ତାପରେ କଣ ଆସିଲା ନା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ପ୍ରଭୁ କଣ କରିଛନ୍ତି? ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ଜନମ ଲଭିଲ ଦଶରଥ ଘରେ। ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ଜନମ ହୋଇଲ ଦଶରଥ ଘରେ। ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ଜନମ ଲଭିଲ ଦଶରଥ ଘରେ। ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ଜନମ ହୋଇଲ ଦଶରଥ ଘରେ। ଶିବ ଧନୁ ଭାଙ୍ଗି ସୀତା ବିବାହ ହେଲା। ଶିବ ଧନୁ ଭାଙ୍ଗି ସୀତା ବିବାହ ହେଲା। ଆଣିଥିଲା ସତ୍ୟ ଗଲା ତ୍ରେତୟା ଗଲା ଆମର କଣ ଆସିଲା? ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ କଣ କରିଛନ୍ତି? ଦ୍ୱାପର ଯୁଗରେ କପବଂଶୀ ଘରେ ଜନମ ଲଭିଲ ଶ୍ରୀକୃଷ୍ଣ ରୂପରେ। କପବଂଶୀ ଘରେ କପବଂଶୀ ଘରେ ଜନମ ହୋଇଲ ଶ୍ରୀକୃଷ୍ଣ ରୂପରେ। ଦ୍ୱାପର ଯୁଗରେ କପବଂଶୀ ଘରେ ଜନମ ଲଭିଲ ଶ୍ରୀକୃଷ୍ଣ ରୂପରେ। ଦ୍ୱାପର ଯୁଗରେ କପବଂଶୀ ଘରେ ଜନମ ଲଭିଲ ଶ୍ରୀକୃଷ୍ଣ ରୂପରେ। ଗୋପପୁର ଛାଡ଼ି ଗୋପନ ବିନାଶୀ ଗୋପପୁର ଛାଡ଼ି ଗୋପନ ବିନାଶୀ ଗୋପନ ବିନାଶୀ ଗୋପପୁର ଛାଡ଼ି ଗୋପନ ବିନାଶୀ ଗୋପପୁର ଛାଡ଼ି ମାରିଥିଲା ସତ୍ୟ ଗଲା ତ୍ରେତୟା ଗଲା ଦ୍ୱାପର ଗଲା। ଏବେ ଆସିଲା କଣ? କଳି ଯୁଗରେ ସତୀ ମାତା ଗର୍ଭେ ଜନମ ଲଭିଲ ସତିଆଣ ଘରେ। କଳି ଯୁଗରେ ସତୀ ମାତା ଗର୍ଭେ ଜନମ ଲଭିଲ ସତିଆଣ ଘରେ। କଳି ଯୁଗରେ ସତୀ ମାତା ଗର୍ଭେ ଜନମ ଲଭିଲ ସତିଆଣ ଘରେ। କଳି ଯୁଗରେ ସତୀ ମାତା ଗର୍ଭେ ଜନମ ଲଭିଲ ସତିଆଣ ଘରେ। ଶ୍ରୀକୃଷ୍ଣ ରୂପେ ହରେ କୃଷ୍ଣ ରାମ ଶ୍ରୀକୃଷ୍ଣ ରୂପେ ହରେ କୃଷ୍ଣ ରାମ ଦଶରଥ It's
Thank you.